ଡାଡି, ତମେ ମମିଙ୍କୁ କେମିତି ବାହା ହେଲ? ଦେଖୁଛୁ ତ ଖାଉଛି, ଖାଇଲା ବେଳେ କଥା ହୁଅନ୍ତିନି। ମମି, ତମେ ଡାଡିଙ୍କୁ କେମିତି ବାହା ହେଲ? ସେ ଅନେକ ବର୍ଷ ତଳର କଥା। ଆମ ବଂଶରେ କିଏ ମେଟ୍ରିକ ପାସ୍ କରିନଥିଲେ। 2 ମାର୍କ ଅଧିକା ରଖିକି ମୁଁ ଫାଷ୍ଟ ପାସ୍ କଲି। ଘରେ ପ୍ରବଳ ଝଗଡା ହେଲା। ତାପରେ ମତେ କଲେଜ ପଠା ହେଲା। ବାପା ମୋ ପାଇଁ ଗୋଟେ ପୁରୁଣା ସାଇକେଲ କିଣି ଦେଇଥିଲେ। ରାସ୍ତାରେ ଚଲଉ ଚଲଉ ସାଇକେଲ ଚେନ୍ ଛିଣ୍ଡିଗଲା। ସେଥିପାଇଁକା କଲେଜରେ ଫାଷ୍ଟ ଡେରେ ମୁଁ ଲାଷ୍ଟରେ ପହଞ୍ଚିଲି, ପୁରା ଲେଟରେ ପହଞ୍ଚିଲି। ପଛରେ ବସିଲି, ପଛରେ ଗୋଟେ ଗଧ ପିଲାଟା ବସିଥିଲା, ତାରି ପାଖରେ ମୁଁ ବସିଲି। ସେ ଗଧ ବହି ଆଣିନଥିଲା, ମୁଁ ବହି ଆଣିଥିଲି। ଗୋଟେ ବହିରୁ ଆମେ 2 ଜଣ ପଢିଲୁ। ତାପରେ ପଢିଲା ପରେ ଆମେ 2 ଜଣ ଯାକ ସାଙ୍ଗ ହେଲୁ। ସାଙ୍ଗ ହେଲା ପରେ ହାଉଲେ ହାଉଲେ ଆମ ଭିତରେ ଭଲ ପାଇବା ହେଇଗଲା। ବଡ କଷ୍ଟରେ କଲେଜ ଆମେ ପାସ୍ କଲୁ 2 ଜଣ ଯାକ। ତାପରେ ଭଲ ପାଇବା ତ ହେଇଯାଇଥିଲା। ସିଏ ଆସିଲା ଆମ ଘରକୁ ମୋ ବାପାଙ୍କୁ, ମାନେ ମୋ ହାତ ମାଗିବା ପାଇଁକା, ବାହାଘର ପ୍ରସ୍ତାବ ନେଇକି। ମୋ ବାପା କଣ କଲେ, ଦି ଗୋଇଠା ପକେଇ ତାକୁ ଘରୁ ବାହାର କରିଦେଲେ। କହିଲେ, "ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ, ମୋ ଝିଅ ତୋତେ ବାହା ହବନି।" ତାପରେ ଏଣ୍ଟ୍ରି ମାରିଲେ ତୋ ବାପା। ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ। ସେଇଠୁ ମୋ ବାପା ତୋ ବାପା ସାଙ୍ଗରେ ବାହାଘର କରିଦେଲେ, କାଳିଆ ଭୁଁ ସାଙ୍ଗରେ। प्यारी समझ गई।